ଦେଶବାସୀଙ୍କ ଉପରେ ମେହରବାନ ସରକାର। 2013 ରୁ ବ୍ୟାନ୍, ହେଲେ ସବୁ ଦୋକାନରେ ମାଳମାଳ ସଫଲ ବୀମା। ଗୁଟକା କାରଖାନା ମାଲିକଙ୍କ ଠାରୁ ଚାନ୍ଦା ଖାଇ ନରମ କି ଶାସକ ପ୍ରଶାସକ। ଇଏ ହେଉଛି 2013 ରେ ରାଜ୍ୟରେ ଗୁଟକା ଉତ୍ପାଦନ ବିକ୍ରି ବ୍ୟାନ୍ ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିଲା ନୋଟିଫିକେସନ। ଏବେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଚିତ୍ର ଦେଖିବା। 2013 ମସିହାରୁ ସ୍ୱାସ୍ଥ୍ୟ ବିଭାଗ ଗୁଟଖା ଉପରେ ଲଗାଇଛି ବ୍ୟାନ୍, ଅର୍ଥାତ୍ ବେଧଡ଼କ ଚାଲିଛି ରାଜ୍ୟ ସରକାର ଗୁଟଖା ବେପାର। ଏବେ ଆମେ ପହଞ୍ଚିଛୁ ଝାରସୁଗୁଡ଼ା ସର୍ବହାଲର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଞ୍ଚଳ। ଆମ ପଛପଟେ ଆପଣ ଦେଖିଯାଉଥିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର, ଝାରସୁଗୁଡ଼ାର ସର୍ବହାଲ। ଏଇଠି ରୁହନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଉ ମନ୍ତ୍ରୀ ନବ ଦାସଙ୍କ ବାସଭବନରୁ ମାତ୍ର କେଇ ମିଟର ଦୂରରେ ଦେଖନ୍ତୁ କିଭଳି ମାଳମାଳ ବେଆଇନ ଗୁଟ୍କା ମାଳ। 2013 ରୁ ଓଡ଼ିଶାରେ ଗୁଟ୍କା ବ୍ୟାନ୍, ହେଲେ ଚାରିଆଡ଼େ ସଫଲ ଆଉ ବିଫଳ। ଖାଲି ସର୍ବହାଲ ନୁହେଁ, ଝାରସୁଗୁଡ଼ାର ବସ୍ଷ୍ଟାଣ୍ଡ, ଷ୍ଟେସନ ରୋଡ଼, ଜିଲ୍ଲାପାଳଙ୍କ ଅଫିସ ଛକ, ସବୁଠାରେ ବେଧଡ଼କ ବିକ୍ରି ହେଉଛି ଗୁଟ୍କା। ହେଲେ ନଜର ପଡ଼ୁନି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଯଦି ସର୍ବହାଲ 1 ନମ୍ବର ୱାର୍ଡ଼ରେ ଆମର ବିଧାୟକ ବି ଆନ୍ ଖାଇକରି 1 ନମ୍ବର ୱାର୍ଡ଼କେ ଆପଣ ନିଜେ ପ୍ରେସ୍ ଭାଇମାନେ ସବୁ ମିଡ଼ିଆ ଦେଖୁନ୍, ସ୍ୱାସ୍ଥ୍ୟମନ୍ତ୍ରୀ ଆରିଆ ଏନ୍ତା ରହିସି କାହିଁକି? ଏଇଟା ଇତା ପ୍ରତି ଦାୟୀ କିଏ ଯେ ଆମେ ଜାଣିନି ପାର୍ବା, ଏଇଟା ପ୍ରଶାସନ ଦାୟୀ କି ଆମେ ପବ୍ଲିକ ଦାୟୀ କି ଏଇଟା ଆମର ମ୍ୟୁନିସିପାଲିଟି ଦାୟୀ ଆମେ ଜାଣିନି। ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଭୂମିକା ରହିବାର କଥା, କିନ୍ତୁ ଦେଖବାର୍କେ ଗଲେ କାଗଜ କଲମ ଥି ସୀମିତ ରହୁଛେ। ସରକାର ଯାହା ବି ନିୟମ ଆଇନ ତିଆରି କରୁଛନ୍ତି, ଯାହା ବି ତାଙ୍କ ନିର୍ଦ୍ଦେଶ ଜାରି କରୁଛନ୍ତି, ସେଇଟା ଖାଲି ନାମକୁ ମାତ୍ର ଜାରି କରୁଛନ୍ତି, କିନ୍ତୁ ପ୍ରକୃତରେ ତୃଣମୂଳ ସ୍ତରରେ ଏହା ମାନେ କାର୍ଯ୍ୟକାରୀ ହେଉନି। ଗୁଟ୍କା ଖାଇ ରାଜ୍ୟରେ ମୁଖ ଗହ୍ୱର କ୍ୟାନ୍ସରର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ କିନ୍ତୁ ଗୁଟ୍କା ରାକ୍ଷସଙ୍କ ସୁରକ୍ଷାରେ ସରକାର। ସମ୍ବଲପୁର ଗୁଟ୍କା କାରଖାନାରେ ଅଗ୍ନିକାଣ୍ଡ ଘଟି 4 ଶ୍ରମିକଙ୍କର ଜୀବନ ଗଲା, ହେଲେ ନା ମାଲିକଙ୍କ ବିରୋଧରେ ଦଫା 302 ଲାଗିଲା, ନା ସେ ବନ୍ଧା ହେଲେ। ଏହି ଗୁଟ୍କା କମ୍ପାନୀ ମାଲିକ ମଧ୍ୟପ୍ରଦେଶର ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ 200 କୋଟିର ଚାନ୍ଦା ଦେଇଥିଲା। ଏଠି ସଫଲ ବିମଲ ମାଲିକ ଚାନ୍ଦା ଦେଇ ମନ୍ତ୍ରୀମାନଙ୍କର ମୁହଁ ବନ୍ଦ କରିଦେଇ ନାହିଁ ତ? ଚାଉଁରପୁର ପାଖରେ ଯେଉଁଟା ଅଛି ବିହାର ଫ୍ୟାକ୍ଟ୍ରି, ସେ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟି 3-4 ମାସ ପୂର୍ବରୁ ଜଣେ ଶ୍ରମିକଙ୍କର ମୃତ୍ୟୁବରଣ କରିଥିଲା, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? କାହିଁକି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, କାହା ଚାପରେ ଇଏ କମ୍ପାନୀର ମାଲିକ ପ୍ରତି ଜିଲ୍ଲା ପ୍ରଶାସନ ଏତେ ଅନୁକମ୍ପା ଏବଂ ଅନୁଗ୍ରହ ପ୍ରକାଶ କରୁଛନ୍ତି, କାହିଁକି ତାଙ୍କୁ ଗିରଫ କରାଯାଉନାହିଁ? ତାଙ୍କର ପଲ୍ୟୁସନ୍ ପରମିସନ୍ ନାହିଁ, ଫାୟାର ସେଫ୍ଟିର ପରମିସନ୍ ନାହିଁ, ଆପଣଙ୍କର ଫ୍ୟାକ୍ଟ୍ରି ଆଣ୍ଡ ଡେପୁଟି ଡାଇରେକ୍ଟରଙ୍କର ଯେଉଁ ଫ୍ୟାକ୍ଟ୍ରି ଲେଆଉଟ୍ ହେବେ ତାର ପରମିସନ୍ ନାହିଁ। ବହୁତ ଦୁଃଖର ବିଷୟ କି ତାଙ୍କୁ ସେମାନେ ନିଜେ ଇନକ୍ୱାରି କରୁଛନ୍ତି। ସେତେବେଳେ ଭିତରୁ 4 ଜଣ ମରିଗଲେନ, ଆହୁରି ରାୟପୁରରେ ଏବଂ ରାଉରକେଲାରେ ପଡ଼ିଛନ୍, ଆଗକେ ଆହୁରି ମରିବେ ବୋଲିକି ମାନେ ଦିଶୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାର ଉପରେ କିଛି ବି ଆକ୍ସନ୍ ନୁହେଁ ନିଅନ୍। କୁଆଡ଼େ ଗଲା ତଦନ୍ତ ରିପୋର୍ଟ? କେବେ ବନ୍ଧା ହେବେ କାରଖାନା ମାଲିକ, ନା ମିଳିମିଶି ଚାପିଦେବେ? ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକ ଓ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।